ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ଢେଙ୍କାନାଳ ଗନ୍ଧିଆ ବ୍ଲକ ମନ୍ଦାର ସେବା ସମବାୟ ସମିତିର ଧାନ ମଣ୍ଡିରେ ଧାନ କ୍ରୟକୁ ନେଇ ବିବାଦ ଲାଗି ରହିଛି। ଚାଷୀମାନେ ମନ୍ଦାର ଛକ ନିକଟରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି, ଫଳରେ ଢେଙ୍କାନାଳ ଭୁବନ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏଠି ଆମକୁ ଯେଉଁ ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ସେ ଆମକୁ ଟୋକନ୍ ଦେଲେ ଏବଂ କହିଲେ ତୁମେ ଧାନ ଆଣିବ ମଣ୍ଡିରେ ବିକ୍ରି କରିବା ପାଇଁ। ଆମେ ଧାନ ମଣ୍ଡିକି ବିକ୍ରି କରିବାକୁ ନେଲା ପରେ ଯେତେବେଳେ ମିଲର ଆସିଲେ, ସେଠୁ ମିଲରଙ୍କୁ ଆମେ କହିଲୁ ସେ ତାଙ୍କର କଣ୍ଟା ପୂଜା ସରିଲା ପରେ ଆମେ କହିଲୁ ଆପଣ କଣ୍ଟା ଯେଉଁ ଧାନ କଣ୍ଟା କରନ୍ତୁ, ସେ କହିଲେ ନାହିଁ ଆମେ ସେମିତି କିଛି କଣ୍ଟା କରିବୁନି, ତୁମେ ଆମକୁ କହ କୁହ କ'ଣ କେମିତି କେତେ କେଜି କାଟ ଦେବ। ସିଏ ଆମକୁ କହିଲେ, ଆମକୁ କହିଲେ ଆଜ୍ଞା ସରକାରୀ ଯେଉଁ ଗାଇଡ଼ଲାଇନ୍ ଅନୁସାରେ କାଟ ତ କିଛି ନାହିଁ, ତୁମେ ମଶ୍ଚର ପକାଇ ନିଅ। ସେ କହିଲେ ମୁଁ ମଶ୍ଚର ପକାଇକି ହେଲେ ମୁଁ ନେଇପାରିବି ନାହିଁ। ଆଜି ରାସ୍ତା ରୋକ କରୁଛୁ, ଧାନ ମଣ୍ଡି ମନ ଇଚ୍ଛା ଏଠି ମିଲର କାଟୁଛି, ଯେଉଁଟାକି 7 କିଲୋ 8 କିଲୋ ମନ ଇଚ୍ଛା କାଟୁଛି। ତାକୁ ବାରମ୍ବାର ଆମେ କହିଲୁ ଗଭର୍ଣ୍ଣମେଣ୍ଟର ଯେଉଁ ଟେଷ୍ଟିଂ ହିସାବରେ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି ତା ଉପରେ କାଟିକି ଆମ ଧାନ ନିଆଯାଉ। ଅଖା ପଇସା ଏକରେ ଦେଉନାହାନ୍ତି, ଆମେ ଅଖା ଗୋଟା 22 ଟଙ୍କା ଆଜ୍ଞା କିଣୁଛୁ, କିନ୍ତୁ ଟଙ୍କାଟେ ପାଉନୁ ଅଖା ପଇସା। ରାସ୍ତା ଧାନ ମଣ୍ଡି ହେବାର ଥିଲା, ମଣ୍ଡି ପାଇଁ ସବୁ ଆଭଟ କରାହେଲା, ସମସ୍ତେ ଟୋକନ ବି ମିଳିଗଲା, ଚାଷୀ ଧାନ ବି ଆଣି ରଖିଲେ। ମିଲର ଆଉ ତାଙ୍କ ଷ୍ଟାଫଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଠୁ ଧାନଟା ବନ୍ଦ ହୋଇ ରହିଲା, ଦୀର୍ଘ 2 ଦିନ ହେଲା ବନ୍ଦ ହୋଇଛି। ପ୍ରଥମ ଉପରୋଧ ହୋଇକାରୀ କେହି ରାସ୍ତା ସମାଧାନ ବି କରିପାରୁନାହାନ୍ତି। ଧର୍ମକୁ ଆଖିଠାର ମାରିବା ପରେ ବଡ଼ ବଡ଼ ପୁଞ୍ଜିପତି ଓ ବ୍ୟବସାୟୀମାନେ ମାପ ଓଜନରେ ସାଧାରଣ ଲୋକଙ୍କୁ ଠକିବାଟା କିଛି ନୂଆ କଥା ନୁହେଁ। ସେହିପରି ଏକ ଘଟଣା ଅଭିଯୋଗକୁ ଆଧାର କରି ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିର୍ଦ୍ଦେଶରେ ମାପ ଓଜନ ପକ୍ଷରୁ ପୋଲସର ଅଞ୍ଚଳରେ ଥିବା ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କ ଦୋକାନରେ ଚଢ଼ାଉ କରାଯାଇଛି। ପୋଲସର ଅଞ୍ଚଳରେ ଥିବା ସୁନାଗଣା ଦୋକାନ, ଲୁହା ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ ମାପ ଓଜନର ସମାନତା ଉପରେ ଯାଞ୍ଚ ହୋଇଛି। ଏପରିକି ବଜାର ସାହିତ୍ୟ 2ଟି ସୁନା ଦୋକାନରେ ଚଢ଼ାଉ କରି ଜାରି ରହିଥିବା ବେଳେ ମାପ ଓଜନ ଯନ୍ତ୍ରରେ ଅପବ୍ୟବହାର ହେଉଥିବା ନେଇ ଦୃଷ୍ଟିକୁ ଆସିଥିଲା। ଏପରି ଅତର୍କିତ 2ଟି ସୁନାଗଣା ଚଢ଼ାଉକୁ ଦେଖି ଅନ୍ୟ ସବୁ ସୁନାଗଣା ଦୋକାନୀମାନେ ନିଜେ ନିଜର ସୁନାଗଣା ଦୋକାନ ବନ୍ଦ କରିଦେଇଥିଲେ। ସରକାର ନୀତି ନିୟମକୁ ଉଲ୍ଲଂଘନ କରିଥିବା 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୋଟ 27,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ପ୍ରଧାନ, ସହକାରୀ ନିୟନ୍ତ୍ରକ ବିଜୟ କୁମାର ଦାସ ଏବଂ ନିରୀକ୍ଷକ ବିଶ୍ୱଜିତ ପଣ୍ଡା ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ସୂଚନା ପ୍ରକାଶ କରିଛନ୍ତି। ଚିକିଟି ପେଣ୍ଡରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଟିକିରାରେ ଥିବା ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଏଟିଏମ୍ରେ କିଛି ଦୁର୍ବୃତ୍ତ କାଲି ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିବା ସତ୍ତ୍ୱେ ଭାଙ୍ଗି ପାରିନଥିଲେ, ତେବେ ଭୟ କରି ଚାଲିଯାଇଥିଲେ। ସକାଳୁ ଖବର ପାଇ ଚିକିଟି ଫାଣ୍ଡି ଅଧିକାରୀ ଓ ବ୍ୟାଙ୍କ ମ୍ୟାନେଜର ଏଟିଏମ୍ ପାଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସର ଛାନ୍ବିନ୍ ସହ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ, କିନ୍ତୁ ଏଟିଏମ୍ରେ ଥିବା ସମସ୍ତ ଟଙ୍କା ସୁରକ୍ଷିତ ଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ମସ୍କଟ ଓମନରେ ପୁଣି ଫସିଲେ ଶ୍ରମିକ। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲର 1200 ଶ୍ରମିକ ଫସି ରହିଛନ୍ତି। ଓଡ଼ିଶାର 7 ଜଣ ଶ୍ରମିକ ଫସି ରହିଥିବା ମଧ୍ୟ ସୂଚନା ମିଳିଛି। ଓଡ଼ିଶାର 17 ଜଣଙ୍କ ମଧ୍ୟରେ ଗଞ୍ଜାମ, ମାସିକା, କୋଦ୍ରା ଓ ଛତ୍ରପୁରର 8 ଜଣ ଶ୍ରମିକ ଥିବାବେଳେ ଅନ୍ୟ 9 ଜଣ ଭୁବନେଶ୍ୱର, ବାଲେଶ୍ୱର ବୋଲି ଜଣାପଡ଼ିଛି। ଶ୍ରମିକମାନେ ଭୁବନେଶ୍ୱର ଏକ ଘରୋଇ ଟ୍ରାଭେଲ୍ସରୁ ପାଇପ୍ ଫିଟିଂ, ଫିଟର, ବେଲ୍ଡର ଓ ହେଲ୍ପର କାମରେ ଦେଶ ବାହାରେ ମସ୍କଟ ଅମାନ ଯାଇଥିଲେ। ହେଲେ ସେଠି କିଛି ମାସ ହେଲା କମ୍ପାନୀ ୱିଲ୍ସ ଖାଇବାକୁ ନ ଦେଇ ମେଡିକାଲ ଦେଉନି ଏବଂ ମାସକୁ ମାସ ଦରମା ବି ଦେଉନଥିବା, ଫେରିବାକୁ ପାସପୋର୍ଟ ବି ଭିସା ଦେଉନଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଭାରତୀୟ ଶ୍ରମିକ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ, ଫଳରେ ମସ୍କଟ ପୋଲିସ ଆସି ବୁଝାସୁଝା କରିଛି। ଜିଏମ୍ପି କମ୍ପାନୀ ସେ ହମ ଲୋକ 5 ମହିନା ହୋ ଗିଆ ସାଲେରି ମିଲେ ହୁଏ ହମ ଲୋକ ପାସ ନହାନେ ଧୋନେ କା ସରଫ ସାବୁନ ହେ ନା ମୋବାଇଲ ଖର୍ଚ୍ଚା ହେ କୁଛ ବି ନହିଁ। ଆଗ ସରକାର ବି କୋଇ ବ୍ୟବସ୍ଥା ନହିଁ କର ରହି ହେ ହମ ଲୋକ କୋ ନା କମ୍ପାନୀ ବାଲା କୋଇ ବ୍ୟବସ୍ଥା କରେ କୁଛ ସୁନେ ହମ ଲୋକ ଆଜ ରୋଡ ପେ ଉତରେ ହୁଏ ହେ ଗଭର୍ଣ୍ଣମେଣ୍ଟ ଭି ନହିଁ ଦେକେ ଜା ରହେ ହେ ଲୋକ ହମ ଲୋକ ସେ ଇତନା ବୁରୀ ତରହ ସେ ଫସେ ହେ ଯହାଁ ପେ ଆପ ଲୋକ ସେ ଭାଇ ଲୋକ ସେ ଏହି ରିକ୍ୱେଷ୍ଟ ହେ କି ଆପ ଲୋକ ଏସ ଭିଡିଓ କୋ ଜ୍ୟାଦା ସେ ଜ୍ୟାଦା ସେୟାର କରିଏ ଇଣ୍ଡିଆ ମେ ହମାର ସୁଷମା ସ୍ୱରାଜ ତକ ପହଞ୍ଚେ। କେନ୍ଦୁଝର ଜିଲ୍ଲା ହାଟଟି ତହସିଲ ଅନ୍ତର୍ଗତ ଢେଙ୍କା ପୁରୁଣା ପାଣି ମରୁମା ଖଣି ଆଗରେ ଆଦିବାସୀଙ୍କ ଧାରଣା, ମାପଚୁପ କରାଇ ନଦେବାରୁ ପୋଲିସ ପ୍ରଶାସନ ଫେରିଯାଇଛନ୍ତି। ଗତ 2 ବର୍ଷ ହେବ ଢେଙ୍କା ପୁରୁଣା ପାଣି ମରମରୁ ଖଣି ଉତ୍ତୋଳନ ପାଇଁ ହାଟଟି ତହସିଲ ପ୍ରଶାସନ ନିଲାମ ସୂତ୍ରରେ ଦେଇଥିଲେ ମଧ୍ୟ ସ୍ଥାନୀୟ ଆଦିବାସୀମାନେ ଏହାକୁ ବିରୋଧ କରିଆସିଥିଲେ। ଆଜି ପୁନର୍ବାର ଖଣି ଚଳାଇବାକୁ ହାଟଟି ଅତିରିକ୍ତ ତହସିଲଦାର ଦୀପକ ଚାଟେ, ଆନନ୍ଦପୁର ଉପଖଣ୍ଡ ପୋଲିସ ଅପରାଧିକ ଆବଦିଲି ବାଗ ପ୍ରମୁଖ ଉପସ୍ଥିତ ରହି ଆଦିବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଆମେ ଏଇ ଦାବି କରୁଛୁ ଯେ ଏଇଟା ଖଣି ବନ୍ଦ ହେବ ବୋଲିକି, ଏଠି ସ୍କୁଲ ସାମ୍ନାଟା ତାପରେ ଚାରିଏକରୁ ଅଧିକା ଖୋଳା ହେଇଛି, ଯେତିକି ବି କହୁଛନ୍ତି ଯେ ଖଣି ଯେତିକି ଖୋଳା ହେବ ସେତିକି ପୋତା ହେବ, ସେଟା ବି ପୋତା ହେଉ ନାହିଁ। ଆଉ ଆମର ଅସୁବିଧା ହେଉଛି ଆମେ ତ କାମ ବିଲ
आड़े जाऊ कम करुचु आ पा छुआ छाड़ी जाऊ दु तीन जन छुआ भी बुड़ी मल्ले ये आमर बर्तमान खरी बध करा आजिका डेट रे तहसीलदार बिना नोटिस रे आम ए खणी कौन पाई आसिक ये गेदरिंग कर द्वितीय कथा आम तो बारंबार दाबी जन आसुचु आज तो लिखित आकार ये पेपरटा मुझे सांबादिक भाई मान एवं प्रशासन को भी देखी समस्त को ये पेपर दे सारी ये जी प्रतिश्रुति दिखाई जो कलेक्टर सब कलेक्टर तहसीलदार वीडियो तो आरंभ करके समस्ते जिते बड़े प्रतिश्रुति चिन्ह अच्छे जो दस्तखत कर नुआपड़ा जिला खड़ियाल बनखंड सिनापाली रेंज बन्या अंचल में बहु टंकार सागवान काठ जबत हो शुक्रवार दिन प्राय राति गोटे छत्तीसगढ़ आड़ चोरा चलाण होता जबत हो काठ तासह पांच जन को सिनापाली बनांचल अधिकारी गिरफ्त करिछंती एमाने हेले कुसुमजा नंगलबड़ गांबारीगुड़ा दुआझर गाँवर बोली जमापड़ी एमान को गिरफ्त कर कोर्ट चलाण कर रिजर्व बैंक ऑफ इंडिया गवर्नर उर्जित पटेल निज पदर इस्तफा देवापर शक्तिकांत दास को पदवी में निजुक्ति दी जाएगी सर्वोच्च बैंक शीर्ष दायित्व नेबारे शक्तिकांत होती प्रथम ओडिया से आगामी तीन वर्ष जाए यह दायित्व तुलाइए 2015-2017 मसीहा जाए अर्थनैतिक व्यापार सचिव दायित्व तुलाउथवा श्री दास वर्तमान अर्थ कमिशनर सदस्य भाव कार्य करुछंती कार्य दक्षता और दूरदृष्टि को सम्मान जनाई केन्द्र सरकार दायित्व प्रदान करिछंती 2014 June 16 प्रथम अर्थ मंत्रालय अधीन राजस्व विभाग दायित्व दि जाता से ही 2016 लागू होता नोटबंदी निष्पत्ति में प्रमुख भूमिका ग्रहण करते नोटबंदी सफलता को नहीं प्रश्न उठा समय ही सरकार पक्ष रखी 1980 ब्याच तमिलनाडु क्याडर आईएएस अधिकारी शक्तिकांत घर ओडिशार भुवनेश्वर सहर से 25वां रिजर्व बैंक ऑफ इंडिया गवर्नर भाव कार्य करेंगे आगक छपा होगा नोट्रे प्रथम थर पर जे ओडिया स्वाक्षर रहा आसवा परवर्त खबर को हॉकी विश्वकप टाइटल दौड़ विदा होती पाकिस्तान 5-0 गोल दे पाकिस्तान को चित्फटा कर बेल्जियम टीम कलिंग स्टेडियम जारी ओडिशा पुरुष हॉकी विश्वकप 27वां मैच में मंगलवार बेल्जियम को 5-0 गोल रे पाकिस्तान को परास्त करी विजय पर बेल्जियम आसंता December 13 में जर्मनी को भेटिव विश्व हॉकी कप क्रॉसओवर मैच में बेल्जियम खेलाड़ी मैंने आरंभ पाकिस्तान उपर आक्रमणात्मक अभाव खेली थे बेल्जियम प्रथम क्वार्टर में 2 गोल नहीं बेले द्वितीय क्वार्टर में गोटे गोल दे मध्यांतर बेलू पाकिस्तान विपक्ष में 3-0 गोल अग्रणी था पाकिस्तान विपक्ष में बेल्जियम क्वार्टर 3 में गोटे गोल दे शेष में पाकिस्तान को बेल्जियम 5-0 गोल में परास्त कर क्वार्टर फाइनल में पहुंची ओडिशा प्राइम बुलेटिन को ये रखु अधिक खबर लगन करो आम वेबसाइट www.headlinesodisha.com रे रहुचु नमस्कार।